ଆକାଶବାଣୀ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଆଜି ବୁଧବାର ଜାନୁଆରୀ ମାସ 1 ତାରିଖ 2024 ନୂଆବର୍ଷ ଉପଲକ୍ଷେ ଆମର କଳାକାରମାନଙ୍କୁ ଆଣିଦେଇଛି ଏକ ଖୁସିର ଖବର। ଖବରଟି ଶୁଣିବା ପୂର୍ବରୁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ସବୁବେଳେ ଶୁଣିପାରିବେ ଆମ ଗଜପତି ମୋହନା ବ୍ଲକର କୌଣସି କଳାକାରମାନଙ୍କର ଖବର। କଳାକାରମାନଙ୍କର ଆଜିର ବିଷୟଟି ଆଲୋଚନା କରାଯାଇଥିଲା। ସେଇ ସଭାରେ ଆମର କଳାକାର ସଭାପତି ମହୋଦୟ ଏବଂ ମୋହନା ବ୍ଲକ ବିଡ଼ିଓ ଉପସ୍ଥିତଙ୍କ ଅନୁସାରେ ଆଜି କଳାକାରମାନଙ୍କୁ ଆଲୋଚନା କରାଇ ଶୁଣାଇଥିଲେ ଯେ କଳାକାରମାନେ 2 ମାସ ଧରି ଯେଉଁ ପରିଶ୍ରମ କରିଥିଲେ, ସେମାନଙ୍କର ସଫଳତା ପାଇପାରିଛନ୍ତି। ସେମାନଙ୍କୁ ସରକାର ଆଣିଦେଇଛନ୍ତି ଏକ ନୂତନ ଯୋଜନା, ଯାହାକି ଓଡ଼ିଶା ପାଇଁ ଯାହା ପରିବର୍ତ୍ତନ କରିଛନ୍ତି, ଆଜି କଳାକାରମାନଙ୍କ ମଧ୍ୟ ବହୁତ ପରିବର୍ତ୍ତନ ହେଇ ଆସୁଛି ନା। ସେମାନଙ୍କର ପରିବର୍ତ୍ତନ କାରଣଟି ହେଉଛି ସରକାର ଯେଉଁ ଯୋଜନାମାନ ଗ୍ରାମ ଗ୍ରାମରେ ପହଞ୍ଚାଇବା ପାଇଁ, ଯାହାକି ଟିଭି ମାଧ୍ୟମରେ ବା ଇଣ୍ଟରନେଟ୍ ମାଧ୍ୟମରେ ପାଇପାରୁନାହାନ୍ତି, ସେଇ ଯୋଜନାଟି କଳାକାରଙ୍କ ମାନଙ୍କ ଦ୍ୱାରା ଗ୍ରାମ ଗ୍ରାମରେ ପହଞ୍ଚିବ। କଳାକାରମାନଙ୍କର କାର୍ଯ୍ୟଟି ହେଲା ସେମାନେ ନାଟକ ମାଧ୍ୟମରେ କିମ୍ବା ଭାରତୀ ଲୀଳା ମାଧ୍ୟମରେ କିମ୍ବା ପାଲା ମାଧ୍ୟମରେ କିମ୍ବା ଦାସକାଠିଆ ମାଧ୍ୟମରେ ଗ୍ରାମ ଗ୍ରାମରେ ସେମାନେ ଲୋକଙ୍କୁ ଗୀତ ମାଧ୍ୟମରେ କିମ୍ବା ନାଟକ ମାଧ୍ୟମରେ ସେମାନଙ୍କୁ ବୁଝାଇବେ। ତା ସହିତ ସେମାନଙ୍କର ଅର୍ଥ ମଧ୍ୟ ପ୍ରଦାନ କରାଯିବ। ଆଉ କଳାକାରମାନଙ୍କର ଗୋଷ୍ଠୀ ରହିଛି, 8 ଜଣଙ୍କୁ ନେଇକି ଗୋଟିଏ ଗୋଷ୍ଠୀ ତିଆରି କରାଯିବ। ପ୍ରତ୍ୟେକ ପଞ୍ଚାୟତରେ ଯେଉଁ କଳାକାରମାନେ ଅଛନ୍ତି, ଯଥାଶୀଘ୍ର ଜାନୁଆରୀ 26 ପର୍ଯ୍ୟନ୍ତ ମୋହନା ବ୍ଲକକୁ ଯାଇ ଯଥାଶୀଘ୍ର ପଞ୍ଜୀକରଣ କରିନିଅନ୍ତୁ ବା ରେଜିଷ୍ଟର କରିଦିଅନ୍ତୁ, କାହିଁକିନା ଆମର ଜାନୁଆରୀ 26 ଲାଷ୍ଟ ଡେଟ୍ ଅଛି। ତେଣୁକରି ବିଡ଼ିଓ ମହୋଦୟ ସମସ୍ତ କଳାକାରମାନଙ୍କୁ ଅନୁରୋଧ କରିଛନ୍ତି ଯେ ଆମର ପଞ୍ଚାୟତରେ 39ଟି ପଞ୍ଚାୟତରେ ଯେଉଁ ଗ୍ରାମ ଗୁଡ଼ିକରେ କଳାକାରମାନେ ଏହି ସୁବିଧା ପାଇପାରିନାହାନ୍ତି, ଯଥାଶୀଘ୍ର ପଞ୍ଜୀକରଣ କରିନିଅନ୍ତୁ ଏବଂ ଯଥାଶୀଘ୍ର ଆସି ଏହି ପଞ୍ଜୀକୃତ କରି ଏହି ଯୋଜନାମାନ ଗ୍ରାମମାନଙ୍କରେ ପହଞ୍ଚାନ୍ତୁ। ଜୟ ହିନ୍ଦ।